ଓଡ଼ିଶାର ସ୍ୱତନ୍ତ୍ରତା ସଂଗ୍ରାମର ଶତାବ୍ଦୀ ଶତାବ୍ଦୀ ଧରିକି ଅନେକ ଅକୁହା କଥା ଅଛି, ଗାଥା ଅଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆହ୍ୱାନ ଦେଇଛନ୍ତି ଅଜଣା ନାୟକମାନଙ୍କୁ ଖୋଜିକି ତାଙ୍କୁ ରାଷ୍ଟ୍ରୀୟ ମର୍ଯ୍ୟାଦା ଦେବା ପାଇଁ। ଆଜି ମୋର ସୌଭାଗ୍ୟ ସେଭଳିଆ ଏକ ଜାଗାକୁ ମୁଁ ଆସିଛି। ଆଜି 1857ରେ ଡିସେମ୍ବର 30 ତାରିଖ ଦିନ ଏଇ କୁଦପାଲି ଗାଁରେ ଏକ ବଡ଼ ସଂଘର୍ଷର ସମାପନ ହୋଇଥିଲା। 57 ଜଣ ଆମର ବୀର ପୁରୁଷ ଏଇଠି ସୁରେନ୍ଦ୍ର ସାଏଙ୍କର ସହୋଦର ସବିଳ ସାଏଙ୍କ ନେତୃତ୍ୱରେ ବଳିଦାନ ଦେଇଥିଲେ, ଗୁଳି ଖାଇଥିଲେ, ଫାଶି ଚଢ଼ିଥିଲେ। କଥାକୁ ଇତିହାସର ଅଂଶବିଶେଷ କରାଯିବାର ଆବଶ୍ୟକତା ଅଛି। ମୁଁ ଏଇପାଇଁ ଆଜି ଦାୟିତ୍ୱ ନେଇଛି ଇଣ୍ଡିଆନ କାଉନସିଲ ଅଫ ହିଷ୍ଟୋରିକାଲ ରିସର୍ଚ୍ଚ ଆନୁକୂଲ୍ୟରେ ଇଏ ଇତିହାସର ଗବେଷଣା କରାଯିବ, ଇଏ ଘଟଣାର ଗବେଷଣା କରାଯିବ, ଏହାକୁ ପୂର୍ଣ୍ଣାଙ୍ଗ ପୁସ୍ତିକା ରୂପେ ବି ଏହାକୁ ପରିପ୍ରକାଶ କରାଯିବ। ଏମିତି ଓଡ଼ିଶାର ଅନେକ ଆଦିବାସୀ ଅଞ୍ଚଳରେ, ପଛୁଆ ଅଞ୍ଚଳରେ ବହୁତ ଅଜଣା ନାୟକମାନେ ଅଛନ୍ତି, ତାଙ୍କୁ ଲୋକଲୋଚନକୁ ଆଣିବା ରାଷ୍ଟ୍ରୀୟ ଶିକ୍ଷା ନୀତିର ହିଁ ପରାମର୍ଶ ଅଛି। ଏବେ 26 ଡିସେମ୍ବର ଦିନ ଗୁରୁପୁତ୍ର ଗୁରୁ ଗୋବିନ୍ଦ ସିଂଙ୍କର ଦୁଇ ଜଣ ପୁତ୍ର ଜୋରାବର ସିଂ ଫତେ ସିଂଙ୍କର ବଳିଦାନ ଉତ୍ସବ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଦିଲ୍ଲୀରୁ ଦେଶର ବାଳକମାନଙ୍କୁ ଉଦ୍ବୋଧନ ଦେଉଥିଲେ, ନାଗରିକମାନଙ୍କୁ ଉଦ୍ବୋଧନ ଦେଉଥିଲେ, ସେତେବେଳେ ଶହୀଦ ବାଜି ରାଉତଙ୍କ ନାଁ ବି ନେଇଥିଲେ। ବାଜି ରାଉତ ହୁଅନ୍ତୁ, ଛବିଳ ସାଏ ହୁଅନ୍ତୁ, ଏ ପ୍ରକାର ଅନେକ ଅଜଣା ନାୟକମାନଙ୍କୁ ଆଜି ଆବଶ୍ୟକତା ଅଛି ଜାତୀୟ ସ୍ତରକୁ ନେବା ପାଇଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।